ନମସ୍କାର। କଥାଟା କିଛି ଏମିତି କି ଦିନେ ମୁଁ ଜଣେ ମାଉସୀ ଘରକୁ ଯାଇଥିଲି। କଥା କଥାରେ ସେ ମୋତେ ମୋ ପାଠପଢ଼ା ବିଷୟରେ ପଚାରିଲେ। ମୋଠୁ ସବୁ ଶୁଣି ସାରିଲା ପରେ ସେ ମୋତେ କହିଲେ, ଆମ ବୋହୂ ମଧ୍ୟ ବହୁତ ପାଠ ପଢ଼ିଛି, କିନ୍ତୁ ବର୍ତ୍ତମାନ ମୋ ପୁଅର ଇଚ୍ଛା ନାହିଁ ଆମ ବୋହୂ ଆଉ ଆଗକୁ ବଢ଼ୁ। ଏହା ଶୁଣି ହଠାତ୍ ବୋହୂର ହସୁଥିବା ଚେହେରାଟି ଝାଉଁଳି ପଡ଼ିଲା। ଆଉ ସେ ଝାଉଁଳି ପଡ଼ୁଥିବା ଚେହେରା ଦେଖି ମୁଁ ଅନୁଭବ କଲି, ହସୁଥିବା ଚେହେରା ପଛରେ ବହୁତ କିଛି ଲୁଚି ରହିଥାଏ। ମୁଁ କିଏ? ମୁଁ ଝିଅ, ମୁଁ ଭଉଣୀ, ମୁଁ ସ୍ତ୍ରୀ, ମୁଁ ବୋହୂ, ମୁଁ ମା। ହେଲେ ମୁଁ କିଏ? ତାର ହସୁଥିବା ମୁହଁଟି ହଠାତ୍ ଝାଉଁଳି ପଡ଼ିଲା ଯେତେବେଳେ ଶାଶୁ କହିଲେ, ମୋ ପୁଅର ଇଚ୍ଛା ନାହିଁ ବୋହୂ ପଢ଼ୁ। କିନ୍ତୁ ତା ଆଖିରେ ଥିଲା ବିଶାଳ ସ୍ୱପ୍ନର ସମୁଦ୍ର। ବୋଧହୁଏ ସେ ମନେ ମନେ ଏହା ହିଁ ଭାବୁଥିଲା, ମୁଁ କିଏ? ତାର ଇଚ୍ଛା, ତାର ଖୁସି ସବୁ ଯେମିତି ତା ପାଇଁ ପ୍ରଶ୍ନବାଚୀ ସାଜିଥିଲା। ଜୀବନ ସାରାର ପରିଶ୍ରମ ଯେମିତି ପୁଅ ଘରକୁ ପାଠୁଆ ଦେଖେଇବା ପାଇଁ ଥିଲା। ନିଜ ଇଚ୍ଛା ନଥାଇ ସ୍କୁଲ ପିଣ୍ଡା ମାଡୁନଥିବା ଝିଅ ଆଜି ଇଚ୍ଛା ଥିଲେ ମଧ୍ୟ ଘରୁ ବାହାରି ପାରେ ନା। ମନରେ ଡର ଥାଏ। ସମାଜ ବନିଥିବା ସେଇ ସୀମାରେଖାରେ ଛନ୍ଦି ହୋଇ ଆଗକୁ ପାଦ କାଢ଼ିଲେ ଏଇ ସମାଜ କ'ଣ କହିବ, ଏଇ ସମାଜ କ'ଣ କହିବ?